बोल गोटा कत बोतल टाटिया ढाकुणी बाल्टी टब बल सब जिन पत्र सब कि चुट्टी बिकिकी शेषर चुट्टी बिकिकी जिन कि नबे टा मात्र चुट्टी पुड़ाना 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 आमे पांच बेलून गाड़ी तो जय जगन्नाथ सांग मैंने जय जगन्नाथ समस्त नमस्कार मोर आज स्वागत कर आज गोटे फ्रेश ब्लॉग को आज सकाल सकाल रुबी आउ मामा गोटे बढ़िया लाभ कर दे छुट्टी भी कि ना कि ओके चलो अभी वीडियो को आरंभ करिया जो चैनल सब्सक्राइब थे सॉरी चैनल जब नुआ थे चैनल को सब्सक्राइब नियति कर देते आउ चलो वीडियो को आरंभ करवा कंटिन्यू करा आज वीडियो कौन हम ना जानी बट आज दु तीन दिन पर आज ब्लॉग करुँच प्राइम वीडियो चलता तो हो ना तो दु दिन पर गोटे दु दिन पर वीडियो करुँच तो चलो एवं वीडियो को आरंभ करा गोटे बढ़िया मुझे माइंड टाइम से अच्छे बोली मो कथा ठीक से कही पार नहीं कि तो चलो गोटे बढ़िया जिनस देखा करवा एंड खाइबा मुझे सकाल पखाड़ा खाई सारे गोटे एवं सरटा खाइबा तो फ्रेंड्स ये हूँ से जिनस देखिए वाओ आम बाड़ी में मका जाए बाड़ी मका आम बुझल आम बाड़ी मका तो आणिकी छड़े पानी से सीझे ठीक अर्थ यहाँ है यहाँ भल होती तो पा लेबू नुण पकड़ा बटेरा खाइबा निजे कह निजे कह मन तो चो अपरिष्कार मजा कहीं जहा भी ना कि खाऊन ना गच रही खाइले तथा दाना गुटे हम चल चलो मुझे दुकान तो फ्रेंड्स मुझे चलि मकाटा खाई चलिए गाधी गुदाई तो थी दुकान बस गाधी गुदा पड़ी खाई चलिए दुकान को जी टे दुकान को जाकि आसिक पुणी कि भाउज घर खाइबा को आज आम से भाउज पर आज सब भोजी हो बुझल कि भाउज पर भोजी हो चिकेन भी रंधा होटी की जा कूड़ा फुड़ा मारदे आसिक दुकान को चलो जी पुणी आसे भिड फुटेन करवा जय जगन्नाथ सांग मैंने तो समय चारटा है तो मो भाई एबे दुकान रु आसिक गच्छ लगे व्यस्त हो तो मो हाथ को फोन टा आसी पार नहीं तो मु भी ब्लॉग स्टार्ट कर हाथ को फोन टा आसला तो मुझे स्टार्ट कर दिली आ ब्लॉग टा कमेंट आसला कि मो ब्लॉग ब्लॉग टा स्टार्ट करी
ଫୋନ ମୋ ହାତ ରହୁନି ଯେହେତୁ ସେ ଦୋକାନ ପଳେଇ ଯାଉଛନ୍ତି ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିପାରୁନି ମଝିରେ ଟିକେ ଟିକେ ଏଣ୍ଟ୍ରି କରିଦେଉଛି ଆଉ ଚାରିଟା ତ ହେଇଗଲା ତ ମୋ ଭାଇ ପଳେଇ ଆସିଲେ ଦୋକାନରୁ ମୋ ପାଇଁ ଖଟା ମିଠା ନେଇକି ଆଇଲେ ଯେତେବେଳେ ଦୋକାନ ଯାଆନ୍ତି ମୋ ପାଇଁ କିଛି ନା କିଛି ନେଇକି ଆସନ୍ତି ଆଉ ମୁଁ ତ କୁରକୁରି ଖାଉଛି ତୁମକୁ ଆଉ ଗୋଟେ ଆଜି ନୂଆ ଆଇଟମ୍ ଗୋଟେ କିଛି କରିକି ଦେଖିବି ନୂଆ ଆଇଟମ୍ ପାଇଁ ଦରକାର ହେଉଛି ପିଆଜ ସାଇଁ ଦେଖନ୍ତୁ ପିଆଜ ମାନେ ଏଟା ଅଲଗା ପିଆଜ ଏଟା ଅଲଗା ପିଆଜ ଏଟା ହଉଛି ଯେଉଁ ଥୋଡ଼ି ପିଆଜ ନା କି ସେ କହୁଥିଲ ଥୋଡ଼ି ନା ଛୁଡ଼ି ପେଜିଟି କଥା ଏ ଯାଉ ସେ ଥୋଡ଼ି ଯେଉଁ ଏମିତି ଯେଉଁ ଛୋଟ ଛୋଟ ପିଆଜ ଗୁଡା ହୁଏନି ସେଇ ପିଆଜ ହେଲା କୋଉଟା ତା ମଞ୍ଜି ଗୁଡା ଦୋଳି ଗୋଟେ ଫୁଲ ଗୁଡାକ ଏଠି ଖେଳ ହଉଛି ଆମର ଏମପିଏଲ୍ ଫୁଲ ଗୁଡା ସବୁ ତୋଳୁଛନ୍ତି ଫୁଲ କିଛି କରିବା ନାହିଁ ଆମର ଆଉ ଏଟା ହଉଛି ଗୋଟା ଏଇରକମ ବଡ଼ ବଡ଼ ସାଇଜ ହବ ଏଇଟା ବଡ଼ ପିଆଜ ସେ ବେଲ ପଡ଼ିଛି ଦିସ୍ ଇଜ୍ ବେଲ ଆଉ ବେଲ ଗଛ ବି ଅଛି ବାଡ଼ି ଭିତରେ ଗଛ ଥିଲା ନା ଖାଇବାର ଅଭାବ ହୁଏନି ତ ଏଠି ସୁଜନା ଗଛ ସୁଜନା ଛୁଇଁ ବି ହେଇଛି ଆମର ଏଇ ସୁଜନା ଛୁଇଁ ବି ହେଇଛି ଆମ୍ବ ବଉଳ ଏବେ ଖତରନାକ ମାନେ ଏଇ ବର୍ଷ ଅଲଗା ବର୍ଷ ତୁଳନାରେ ଏଇ ବର୍ଷ ଆମ୍ବ ବଉଳ ଭଲ ଆସିଛି ମୁଁ ବଡ଼ ରହିବା ଦେଇ କଥା ଆଉ ସେଠୁ ଗୋଟେ ସେ ଗଛଟା କୋଲକାତାରେ ଆସିଥିଲା ସେ ପାଖରେ ଛଅଟା ନା କେତେଟା ଗଛରେ ଆମର ବଉଳ ଆସିଛି ତ ସାଇଁ ତୁଳା ହେଇଗଲା ଓକେ ନେଇଯାଅ ତା ଇଏ ଫୁଲ କ'ଣ ହବ ଆମର ସାଇଁ କେତେ ଭଲ ଲାଗେ ସେଇଥିପାଇଁ ତମ ମୁଁ ବା ତମ ପାଇଁ ଲଗେଇଛି କେଇଠି ଭାଉ ହୁଏନି ଭଲ କଥା ଭାଉ ମରା କଥା କ'ଣ ମୁଁ ଆଉ କାହା ପାଇଁ ଲଗେଇଛି ବିକି ମୂଲ୍ୟ ହଁ ହଲ ଏଇ ବାଡ଼ିରେ ଯାହା ହଉଛି ଆଗେ ଖାଇବ ତାପରେ ବିକା ବିକି ସିଷ୍ଟମ ନାହିଁ ହଁ ଓକେ ସେତିକ ହଉଛି ଚାଳିଶ ଟଙ୍କା ଦେଇଦେବା ହେଲା ଏଇ ମୋ ବାଡ଼ିରୁ ନେଲ ମାନେ ତମେ ତୋଳିକି ଚାଳିଶ ଟଙ୍କାଟା ମୋତେ ଫୋନ ପେ କରିଦେବ ମୋରି ଫୋନ ନେଇ ମୋତେ ପେ କରିଦେବ ନା ନା ମୋ ବାଡ଼ିରେ ତୋଳି ନେଲା ମୋତେ ପେ କରିଦେବ ହଁ ହଁ ଗୋଟେ ପ୍ୟାକ୍ ଦେଇଦେବି ମୁଁ ଖୁସି ବା ତମେ ତ ଭଲ ପାଣି ଦଉଛ ଲୋକ ଦେଖୁଛ ନା କେତେ ମୁଁ କେତେ ନା ମୁଁ ପାଣି ଦେବି ମୁଁ ପାଇପ୍ରେ ପାଣି ଦେବି ଚିପିବି କି ଲୋକ କଟିଛ ଆଗ ଯାଇନି ଗଛ ଆଙ୍କିବ ବାହାରିଛି ପାଗଳା ନୀତି ପାଣି ଦେଖିନେ କାହିଁ ଝିଅ ପିଲାମାନେ ସ୍ତ୍ରୀ ଲୋକମାନେ ଇଆରଙ୍ଗ ହୁଅନ୍ତି କାହିଁକି ପାଣି ଦେଖିନେ କାହିଁ ଇଆରଙ୍ଗ ହୁଅ ଭଲ ଲାଗେ ଟିକେ ପାଗଳ ଆଦମୀ ପିଆଜ ସାଇଁ ତୋଳା ହେଇଗଲା ତାପରେ ଏବେ ଛତୁ ଛତୁ ବି ତୋଳା ହେଇଗଲା ପିଆଜ ସାଇଁ ଛତୁ ଭଜା ମସ୍ତ ଲାଗିବ ଏଇଟା ଲାଷ୍ଟ ଆଉ ଆଉ ହବନି ଛତୁ ଆଉ ହଉ ବି ନାହିଁ ପାଣି ଦେଲେ ଟିକେ ହବ ନାହିଁ ହେଇଗଲା ଛତୁ ନା କଣ କହିବ ପାଗଲ ଆଦମୀ ଘୋଷାରି ଘୋଷାରି ନେଇଯାଉଛ ଟିଭିଟାକୁ ତ ସମୟ ହେଲା ଏବେ ରାତି 9:00 ମୁଁ ଜଷ୍ଟ ଏବେ ଆସି ପହଞ୍ଚିଲି ଘରେ ଏବେ ରୋଷେଇ କରୁଛନ୍ତି ତାପରେ ମେନ୍ ଯୋଉ ରୋଷେଇଟା ଆଜି ଦେଖିବାର ଥିଲା ଯେ ଛତୁ ଆଉ ପିଆଜ ସାଇଁ ଭଜା ତା ପାଇଁ ରୁବି କାଟି ନେଇଛନ୍ତି ଦେଖୁଛି ଫ୍ରେଣ୍ଡ ସେଇ ପିଆଜ ସାଇଁ ନର୍ମାଲି ଅଲଗା ଯୋଉ ସାଇଁ ଥାଏ ଟିକେ ନର୍ମାଲ ଲାଗେ ବଟ୍ ଯେହେତୁ ଏଇ ସାଇଁର କ'ଣ ହେଇଛି ନା ଫୁଲ ହେଇଛି ଟିକେ ଟାଣ ସାଇଁ ଟିକେ ଟାଣ ବାଲା ସାଇଁ ଆଣିଲେ ଭଲ ଲାଗିବ କାରଣ ଛତୁ ବି ନରମ ହେଇଯିବ ନା ତ ପିଆଜ ସାଇଁ ବି ନରମ ଭଲ ଲାଗିବନି ତ ଆଳୁ ଆଉ ସାଇଁ ଟିକେ ବେଶିକା ଆଳୁ ଟିକେ କମ୍ କଟା ହେଇଛି ତାପରେ ଦେଖିବା ଏବେ ଅଣ୍ଡା ଭୁଜା ଚାଲିଛି ଅଣ୍ଡା ଭୁଜା ଏଇଟା ହବ ନା ନା ମୁଁ ତା ପାଇଁ ଆବଶ୍ୟକ ହେଉଛି ଲଙ୍କା ଆଉ ହେଉଛି କ'ଣ ଫୁଟଣ ଯେଉଁ ଫୁଟଣ ପଡ଼ିଛି ପିଆଜ ଦରକାର ନାହିଁ କାରଣ ପିଆଜ ସାଇଁ ପଡ଼ିଛି ତ ତେଲ ଗରମ ହେଇଗଲା ପକ ନା ତମେ ପକ ମେନ୍ ରୁବି ଷ୍ଟାର୍ଟେଡ୍ ଦିସ୍ ଆଇଟମ୍ ଲାଇନ୍ ୱାଜ୍ ଗନ୍ ଖତରନାକ ଇଂଲିଶ ମୁଁ ଭୁଲା କହିବିନି ଟିକେ ସେଟା ମୁଡ଼ିଗଲା ପରେ ଏଇଟା ପଡ଼ିଯିବ ଆଉ ଫୁଟିଲା ପିଆଜ ସାଇଁ ଗୋଟେ ପଡ଼ିଛି ଛତୁ ପଡ଼ିଛି ଛତୁ ଛତୁ ମାସରୁମ୍ ତାପରେ ତାକୁ କଡ଼ର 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 ହେଇଯିବ ଡିସେମ୍ବର ହେଇଯିବ ଆଉ ବାସ୍ ସିମ୍ପୁଲ୍ ଥିଲା ସିମ୍ପୁଲ୍ ରେସିପି
ମାନେ ତା'ଦେହରେ ବାଇଗଣ ହିଁ ପଡ଼ିଛି ବାଇଗଣ କ'ଣ ପଡ଼ିବ ହଁ ଚାଇନା ଲୋକମାନେ ଏମିତି ଖାଆନ୍ତି ବା ଦିସ୍ ଇଜ୍ ଚାଇନିଜ୍ ଆଇଟମ୍ ସବୁ ସଙ୍ଗେ ସଙ୍ଗେ ଖାଇଦେବେ ଯେ ସେ ସିଝେ ଖାଇବେ ସଙ୍ଗେ ସଙ୍ଗେ ଆମର ବେଶୀ ଫ୍ରାଏ ସଙ୍ଗେ କରନ୍ତି ନାଇଁ କି ତାପରେ ତମର ଇଚ୍ଛା ଅନୁସାରେ ହଳଦୀ ଲୁଣ ପକେଇ ଦେଇ ଘାଣ୍ଟ ଦେଲା କଥା ତ ବ୍ଲଗ୍ ତେବେ ଏଣ୍ଡ ହବ ବଡ଼ ଗୋଟେ କଥା ଯେ କି ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ ସମସ୍ତଙ୍କୁ ଧନ୍ୟବାଦ ଜୟ ଜଗନ୍ନାଥ ଫାଇନାଲି ଆଜି ମୋର ମାନେ ନୂଆ ପୁଟୁକା ୟୁଟ୍ୟୁବ୍ ଫ୍ୟାମିଲିର 10K subscriber complete ହେଇଯାଇଛି ତ ୟାର ଉତ୍ତରଦାୟୀ ସମସ୍ତେ ଏକଲା ମୁଁ ନିଏ ଆପଣମାନେ ସମସ୍ତେ ମୋ ଫ୍ୟାମିଲି ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଆଉ ତ ଯେହେତୁ 10K କମ୍ପ୍ଲିଟ୍ ହେଇଯାଇଛି ତ ପାର୍ଟି ତ ନିହାତି ହେବା କଥା ମୁଁ ଯଦି ରାତିରେ କମ୍ପ୍ଲିଟ୍ ହେଲା କେଉଁଠି ପାର୍ଟି ହେବ ତ ଯାହା ହଉ ସମସ୍ତଙ୍କୁ ଧନ୍ୟବାଦ ଖୁସି ଯେତେ ଲାଗୁଛି ଦୁଃଖ ବି ସେତେ ଲାଗୁଛି କାରଣ ଏହା ପଛରେ ଯେଉଁ ପରିଶ୍ରମ ଅଛି ସେଇଟା ମୁଁ ହିଁ କେବଳ ଜାଣିଛି ହେଲା କି ତ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଚେଷ୍ଟା କରିବି ମାନେ ଏଇ ଯେଉଁ ଭଲ ପାଇବା ଆପଣଙ୍କର ଆପଣମାନଙ୍କର ମୋ ପ୍ରତି ଅଛି ସବୁଦିନ ପାଇଁ ମୁଁ ତାକୁ ଏମିତି ବଜାୟ ରଖିପାରିବି ହେଲା ବହୁତ ବହୁତ ଧନ୍ୟବାଦ ଆଉ 10,000 ମାନେ 0-10,000 ପର୍ଯ୍ୟନ୍ତ ଯେଉଁ ପରିଶ୍ରମ ମାନେ ପରିଶ୍ରମ କଥା ଛାଡ଼ିଦିଅ ହେଲା ପରିଶ୍ରମଟା ଲୁଚିକି ଅଛି ଖୁସିଟା ଆପଣମାନଙ୍କ ପାଇଁ ମୁଁ ଆଜି ଖୁସି ଅଛି ଆପଣମାନଙ୍କ ପାଇଁ ତ ଏଗାନ୍ ଥ୍ୟାଙ୍କ ୟୁ ଚାଲ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା ରହିଲି ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ସେ ସବସ୍କ୍ରାଇବ୍ ନିହାତି କରିଦେଇଥିବେ ଆଉ ଏବେ ଟିକେ ବ୍ଲଗ୍ରେ ଟିକେ ଅପ୍ ଆଣ୍ଡ ଡାଉନ୍ ରହିବ କାରଣ ମୁଁ ଯେହେତୁ ଟିକେ ଦୋକାନରେ ବିଜି ରହିହେଉଛି କାରଣ ଆମ ଦୋକାନଟା ବି ଏବେ ମାନେ ନୂଆ ରାସ୍ତା କାମ ଭାଙ୍ଗିଯିବ ତ ଇଏ ଗୋଟେ ଦୁଃଖ କଥା ଗୋଟେ ଆଜି ଯେତେ ଖୁସି ବି ଅଛି ସେତେ ଦୁଃଖ ବି ଅଛି କାରଣ ଆମ ଦୋକାନଟା ଭାଙ୍ଗିଯିବ ତ ଟିକେ ଅସୁବିଧା ହେବ ଆମକୁ ତ ଦେଖିବା କ'ଣ ହେଉଛି ନ ହେଉଛି ଯଦି ଆପଣଙ୍କର ଭଲ ପାଇବା ରହିବ ମୁଁ ଯଦି ୟୁଟ୍ୟୁବ୍ରେ ଆଗକୁ ଯାଇପାରିବି ତାହେଲେ ମୋର ଗୋଟେ ଇଚ୍ଛା ଅଛି ମାନେ ବାପାଙ୍କ ପାଇଁ କିଛି କରିବା ପାଇଁ ଦେଖାଯାଅ କ'ଣ ହେଉଛି ଆପଣମାନେ ଭଲ ପାଇବା ହେଲେ ମୁଁ ସେସବୁ କିଛି ଫୁଲଫିଲ୍ କରିପାରିବି ତ ରହିଲି ଆଇ ହୋପ୍ କାରଣ ଆପଣମାନେ ବୁଝିପାରୁଥିବେ ମୋ ସିଚୁଏସନ୍ କେବେ ତ ରହିଲି ପୁଣି ଦେଖ ନେକ୍ସଟ ବ୍ଲଗ୍ରେ ଗୁଡ୍ ନାଇଟ୍ ଟାଟା ବାଏ ସୋ ଏଗେ ନେକ୍ସଟ ଭିଡ଼ିଓ ତ ସମୟ ହେଲା ଏବେ 9:00 ମୁଁ ଜଷ୍ଟ ଏବେ ଆସି ପହଞ୍ଚିଲି ଘରେ ବି ରୋଷେଇ କରୁଛନ୍ତି ତାପରେ ମେନ୍ ଯେଉଁ ରୋଷେଇଟା ଆଜି ଦେଖିବାର ଥିଲା ଯେ ଛତୁ ଆଉ ପିଆଜ ସାଇଁ ଭଜା ତା ପାଇଁ ରୁବି କାଟି ନେଇଛନ୍ତି ମାନେ ଦେଖୁଛି ଦେଖିବାରେ ତ ଫ୍ରେଣ୍ଡ ସେଇ ପିଆଜ ସାଇଁ ନର୍ମାଲି ଅଲଗା ଯେଉଁ ସାଇଁ ଥାଏ ଟିକେ ନର୍ମାଲ ଲାଗେ ବଟ୍ ଯେହେତୁ ଏଇ ସାଇଁର କ'ଣ ହେଇଛି ନା ଫୁଲ ହେଇଛି ଇଏ ଟାଣ ସାଇଁ ଟିକେ ଟାଣ ବାଲା ସାଇଁ ଆଣିଲେ ଭଲ ଲାଗିବ କାରଣ ଛତୁ ବି ନରମ ହେଇଯିବ ନା ତ ପିଆଜ ସାଇଁ ବି ନରମ ଭଲ ଲାଗିବନି ତ ଆଳୁ ଆଉ ସାଇଁ ଟିକେ ବେଶିକା ଆଳୁ ଟିକେ କମ୍ କଟା ହେଇଛି ତାପରେ ଦେଖିବା ଏବେ ଅଣ୍ଡା ଭୁଜିଆ ଚାଲିଛି ଅଣ୍ଡା ଭୁଜିବା ଏଇଟା ହବ ଷ୍ଟାର୍ଟ କଲାବେଳକୁ ଲାଇନ୍ ଭାଗିଛି ପ୍ରଥମେ କ'ଣ ବା ତେଲ ନା ନା ମୁଁ ତା ପାଇଁ ଆବଶ୍ୟକ ହେଉଛି ଲଙ୍କା ଆଉ ହେଉଛି କ'ଣ ଫୁଟଣ ଫୁଟଣ ପଡ଼ିଛି ପିଆଜ ଦରକାର ନାହିଁ କାରଣ ପିଆଜ ନାହିଁ ପଡ଼ିଛି ତ ତେଲ ଗରମ ହେଇଗଲା ହିଁ ପକ ନା ତମେ ପକ ମେନ୍ ରୁବି ଷ୍ଟାର୍ଟେଡ୍ ଦିସ୍ ଆଇଟମ୍ ଲାଇନ୍ ୱାଜ୍ ଗନ୍ ଖତରନାକ ଇଂଲିଶ ମୁଁ ଭୁଲ ଆଉ କହିବିନି ହେଲା ଟିକେ ସେଟା ମୋଡ଼ିଗଲା ପରେ ଏଇଟା ପଡ଼ିଯିବ ଆଉ ଫୁଟିଲା ବେ ପିଆଜ ସାଙ୍ଗ ଫୁଟିଛି ଛତୁ ପଡ଼ିଛି ଛତୁ ମାସରୁମ୍ ତାପରେ ତାକୁ କଡ଼ର ହେଇଯିବ ଡିସେମ୍ବର ହେଇଯିବ ଆଉ ବାସ୍ ସିମ୍ପୁଲ ଥିଲା ସିମ୍ପୁଲ ରେସିପି ମାନେ ତା'ଦେହରେ ବାଇଗଣ ହିଁ ପଡ଼ିଛି ବାଇଗଣ କ'ଣ ପଡ଼ିବ ହଁ ଚାଇନା ଲୋକମାନେ ଏମିତି ଖାଆନ୍ତି ବା ଦିସ୍ ଇଜ୍ ଚାଇନିଜ୍ ଆଇଟମ୍ ସବୁ ସଙ୍ଗେ ସଙ୍ଗେ ଖାଇଦେବେ ଯେ ସେ ସିଝିବେ ଖାଇବେ ସଙ୍ଗେ ସଙ୍ଗେ ଆମର ବେଶୀ ଫ୍ରାଏ ସେମାନେ କରନ୍ତି ନାଇଁ କି ତାପରେ ତମର ଇଚ୍ଛା ଅନୁସାରେ ହଳଦୀ ଲୁଣ ପକେଇ ଦେଇ ଘାଣ୍ଟ ଦେଲା କଥା